हेलो गाइज, आपण मैंने समस्त को साई श्रद्धा एजुकेशन यूट्यूब चैनल को स्वागत करुचे। आम कौन करुचे एटी ना ओडिशा स्टाफ सिलेक्शन कमिशन पाई ओईसीसी जेई आउ एटीओ पे प्रिपरेशन करुचे प्रीलिम एग्जामिनेशन पाई। ठीक अच्छे। अच्छा आमर काम कौन एटी ना आम ऑलरेडी आम कहते ना 150 क्वेश्चन पे प्रिपेयर करुचे। आउट ऑफ 150 मार्क आम रखा। ठीक अच्छे। आउट ऑफ 150 क्वेश्चन 150 मार्क पे हमें प्रिपरेशन कर। अच्छा ठीक अच्छे। ओके अच्छा आम कही कि आम पांचटा पार्ट अच्छे। गोटे आम एरिथमेटिक, सेकेंड आसला डाटा इंटरप्रिटेशन, रिजनिंग, करंट अफेयर्स, देन कंप्यूटर्स। एरिथमेटिक ऑलरेडी चार्टा क्लास हो सारी, डाटा इंटरप्रिटेशन चार्टा क्लास हो सारी, रिजनिंग तीनटा क्लास हो सारी, करंट अफेयर गोटे, कंप्यूटर गोटे। ठीक अच्छे। बट आमको प्रिलिम पूर्व सब सारिक तार एमसीक्यूज भी करने पड़ो। ठीक अच्छे। बट आम ये कौन करवा जो करंट अफेयर आम सपोज आप जानुरी एग्जाम हम जानुरी 2023 कि फेब्रुआरी एग्जाम हम आम कौन करवा ना आटलिस्ट लास्ट सिक्स मंथर करंट अफेयर डिटेल पढ़ीदबा से सपोज मो अक्टोबर मंथर फर्स्ट क्लासटा कर सपोज अक्टोबर मंथर 4 to 5 क्लासेस लगला, सेमती आम नवेम्बर भी नहीं जावा 4 to 5 क्लासेस। ठीक अच्छे। देन आम नहीं जावा कौन ना डिसेम्बर भी नवा जितना आगे जावा पूर्व आम अगस्ट सेप्टेम्बर अक्टोबर। ठीक अच्छे। तो आटलिस्ट आम अगस्ट मंथ टू आटलिस्ट जानुरी मंथ पर्यंत जानुरी 2023 पर्यंत आटलिस्ट एति करंट अफेयर बाय हार्ट करदे। ठीक अच्छे। जितकी इम्पोर्टेंट मुझ जहाँ भी ये पढ़े सी आपणकर सिलेबस ओरिएंटेड होता दरकार, जमीक देसी नेशनल आउ इंटरनेशनल इम्पोर्टेंस उपर फोकस कर तो से रिलेटेड ही इम्पोर्टेंट इम्पोर्टेंट क्वेश्चन जोटा मत फिल हो कि ना ये आसपर एग्जाम आम डिस्कसन करवा। ठीक अच्छे। अच्छा जो मैंने चैनल नुआ अच्छा से मैंने चैनल को सब्सक्राइब करूँ, शेयर करूँ, लाइक करूँ, सब्सक्राइब पास गोटे बेल आइकन अच्छे ताको क्लिक करूँ जेती आगे जे जहाँ भी वीडियो आसीज प्रिलिम एग्जामिनेशन आपन को फर्स्ट नोटिफिकेशन आसीज। ठीक अच्छे। अच्छा टाइम वेस्ट करानी जी आगे आम अक्टोबर मंथ पर देखा अक्टोबर रो पार्ट वन ऑलरेडी सरी आपड़ जो मैंने देखी ना देखी दिंतु आपड़ जिते देखिए जिते रिविजन करेंगे सेत जिनस मन र। ठीक अच्छे। रिविजन इम्पोर्टेंट आपण एव्री 7 डेज रिविजन करूँ। आप यदि रिटिन अभ्यास करुँच लिखा अभ्यास कर नोट को वेल एंड गुड जी न लिखुं देन आटलिस्ट शुणी दिंतु देखी दिंतु आटलिस्ट गोटे थर पुणी प्ले लिस्ट को जाकि रिविजन करदे 7 डेज को 7 डेज क्या जी आप न कर दे मुझे तो रिविजन करी ये प्लाटफर्म। ठीक अच्छे। टाइम वेस्ट करानी जी देखिए देख ऑलरेडी क्वेश्चन नंबर 1 to 15 आम करते कौटी पार्ट वन एवं कौन करें ना पार्ट टू रे देखा 16 नंबर क्वेश्चन रु सबुद इम्पोर्टाट जहाँ भी आप देखिए सबुद इम्पोर्टाट इम्पोर्टाट क्वेश्चन नहीं आसी। ठीक अच्छे। देख ये कौन लिखला ये द इलेक्शन कमिशन हाज लॉन्च ए इयर लॉन्ग भोटर अवेयरनेस प्रोग्राम ऑन द ऑल इंडिया रेडियो। ऑल इंडिया रेडियो रे आमर गोटे लॉन्ग ए इयर लॉन्ग भोटर अवेयरनेस कैंपेन चली था से कैंपेन ना कौन पचार व्हाट इज द नेम ऑफ दिस कैंपेन। ठीक अच्छे। कौन से भोटर जंक्शन, मतदाता जंक्शन, इलेक्शन जंक्शन, अवेयरनेस जंक्शन यहाँ मन रखिए यहाँ हूँ आम कौन ना मतदाता जंक्शन। मतदाता जंक्शन कौन ना गोटे प्रोग्राम गोटे हूँ ऑल इंडिया रेडियो किए करूँ ना इलेक्शन कमिशन ऑफ इंडिया करुच। ठीक अच्छे। ए इयर लॉन्ग गोटे आमर ये। अच्छा आउ गोटे जिस मन रखिए जो आम कौन आस ना इलेक्शन कमिशन ऑफ इंडिया, इलेक्शन कमिशन ऑफ इंडिया आर हेडक्वार्टर कौटे अच्छे मन रखिए ना न्यू दिल्ली हेडक्वार्टर अच्छे। अच्छा आमर एवं चीफ इलेक्शन कमिशनर किए अच्छा चीफ इलेक्शन कमिशनर किए अच्छा भी मन रखिए एवं चेंज होती के मे मंथ रे चेंज होती मे मंथ 2022 चेंज होती किए चेंज होती ना प्रथम एवं किए अच्छे ना राजीव कुमार इलेक्शन कमिशनर। ठीक है। चीफ इलेक्शन कमिशनर राजीव कुमार अच्छे ये मन रखिए। ठीक अच्छे। राजीव कुमार को पूर्व किए थे ना सुशील चंद्र थे
ଏଇଟା ବି ମନେ ରଖିବ କି ରାଜୀବ କୁମାର କାହାଙ୍କ ପରେ ହେଇଛନ୍ତି, ସୁଶୀଲ ଚନ୍ଦ୍ରଙ୍କ ପରେ ରାଜୀବ କୁମାର ହେଇଛନ୍ତି। ଇଏ କେବେ ହେଲେ ମେ ମନ୍ଥ ପରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ଏବେ କିଏ ଅଛନ୍ତି ରାଜୀବ କୁମାର, ଏକୁ ନୋଟ୍ କରି ରଖିଦେବେ। ଠିକ୍ ଅଛି, ଯିବା ଆଗକୁ ଯିବା। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ପଚାରୁଛି କ'ଣ, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର, ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଅଫ୍ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍। ଗେଲ, ଗେଲ୍ କ'ଣ ନା, ଗୋଟେ ହେଉଛି ସେଣ୍ଟ୍ରାଲ ପିଏସ୍ୟୁ, ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅର୍ଗାନାଇଜେସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତାର ସିଏମ୍ଡି ଚେଞ୍ଜ ହେଇଛନ୍ତି। ସିଏମ୍ଡି ଯେଉଁ ଚେଞ୍ଜ ହେଇଛନ୍ତି କିଏ ନା, ଏଠି ଆମର ସନ୍ଦୀପ କୁମାର ଗୁପ୍ତା, ସନ୍ଦୀପ କୁମାର ଗୁପ୍ତା ଚେଞ୍ଜ ହେଇଛନ୍ତି ଆମର ଏଠି ନୂଆ। ଏଇଟା ମନେ ରଖିବେ, ସିଏମ୍ଡି ଅଫ୍ ଗେଲ୍ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍। ନେକ୍ସଟ ଦେଖିବା ଆମେ କ'ଣ, 18 ନମ୍ବର କ୍ୱେଶ୍ଚିନ୍, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦ ଡାଇରେକ୍ଟର ଜେନେରାଲ ଅଫ୍ ଇଣ୍ଡିଆନ୍ ଅର୍ଡନାନ୍ସ ଫ୍ୟାକ୍ଟ୍ରି ସର୍ଭିସ। ଇଟ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଇଣ୍ଡିଆନ୍ ଅର୍ଡନାନ୍ସ ଫ୍ୟାକ୍ଟ୍ରି ସର୍ଭିସେସ ଆର୍ କିଏ ଅଛନ୍ତି ନା, ଡିଜି କିଏ ଚେଞ୍ଜ ହେଇଛନ୍ତି, କାରଣ ନୂଆ ନୂଆ ଆପଏଣ୍ଟମେଣ୍ଟ ଯେତିକି ଗଲେ ସିଏ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। କିଏ ଅଛି ନା, ସଞ୍ଜୀବ କିଶୋର ହେଇଯିବ। ଠିକ୍ ଅଛି, ସଞ୍ଜୀବ କିଶୋର ହେଇଯିବ, କାହିଁକି ନା ଯେତେ ସବୁ ଆପଏଣ୍ଟମେଣ୍ଟ ରହିଲେ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ପୋଷ୍ଟର ଯେଉଁ ଆପଏଣ୍ଟମେଣ୍ଟ ରହିଲେ ସେଇଟା ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ବୁଝିପାରିଲେ। ତ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ହେବ ନା, ଇଣ୍ଡିଆନ୍ ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ସର୍ଭିସର କିଏ ଅଛନ୍ତି, ରାଜୀବ କୁମାର ଅଛନ୍ତି। ଠିକ୍ ଅଛି, ଦେଖ ୱାର୍ଲଡ ଟିଚର୍ସ ଡେ ଇଜ୍ ଅବଜର୍ଭଡ୍ ବାଇ ଆମର ଯେଉଁ ୟୁନେସ୍କୋ ଅଛି, ୟୁନେସ୍କୋ କ'ଣ କରୁଛି ନା, ଅକ୍ଟୋବର 5କୁ ନା ୱାର୍ଲଡ ଟିଚର୍ସ ଡେ ହିସାବରେ ଅବଜର୍ଭ କରୁଛି। ଠିକ୍ ଅଛି, ୟୁନେସ୍କୋର ଫୁଲ୍ ଫର୍ମ ବି ପଚାରି ଦିଏ ମଝିରେ ମଝିରେ, କ'ଣ ଅଛି ନା, ୟୁନାଇଟେଡ୍ ନେସନ୍ସ ଏଜୁକେସନାଲ ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ ପ୍ରୋକ୍ଲେମ୍ଡ ଅକ୍ଟୋବର 5 ଆଜି ୱାର୍ଲଡ ଟିଚର୍ସ ଡେ। ଆର ଥିମ୍ ବି ପଚାରି ଦିଏ କି ଏଥର ଟିଚର୍ସ ଡେ ଥିମ୍ କ'ଣ ରହିଲା ନା, ଦ ଟ୍ରାନ୍ସଫର୍ମେସନ୍ ଅଫ୍ ଏଜୁକେସନ୍ ବିଗିନ୍ସ ୱିଥ୍ ଟିଚର୍ସ। ଏଇଟା ମନେ ରଖିବେ, ଥିମ୍ଟା ବି କ୍ୱେଶ୍ଚିନ୍ ଆସୁଛି, ଡେଟ୍ଟା ବି ଆସୁଛି, କିଏ ଆକୁ ଡିକ୍ଲେୟାର କରୁଛି ନା, ୟୁନେସ୍କୋ ଡିକ୍ଲେୟାର କରିଛି, ଦ ଟ୍ରାନ୍ସଫର୍ମେସନ୍ ଅଫ୍ ଏଜୁକେସନ୍ ବିଗିନ୍ସ ୱିଥ୍ ଦ ଟିଚର୍ସ, ଥିମ୍ ତାର। ନେକ୍ସଟ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍, ଅନ୍ ଦ ଅକେଜନ୍ ଅଫ୍ ଗାନ୍ଧୀ ଜୟନ୍ତୀ କେବେ ହେଇଥିଲା ନା, ଅକ୍ଟୋବର 2ରେ। ଠିକ୍ ଅଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ବ୍ୟାଙ୍କ, କେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆନାଉନ୍ସ ଦ୍ୟାଟ୍ ଆଡପ୍ଟ 30 ରିମୋଟ୍ ଭିଲେଜେସ୍, 30ଟା ଭିଲେଜ୍ ରିମୋଟ୍କୁ ଆକ୍ରସ୍ ଇଣ୍ଡିଆରେ ସେ ଆଡପ୍ଟ କରିବେ, କେଉଁ କାହା ଅଣ୍ଡରରେ ନା, ଫୋର୍ଥ ଫେଜ୍ କାହା ନା, ଗ୍ରାମ ସେବା ପ୍ରୋଗ୍ରାମ ଅଣ୍ଡରରେ କିଏ କରିବେ ଏଇଟାକୁ ନା, SBI କରିବ, ଆଉ କିଏ କରିବେ, SBI ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଡପ୍ଟ କରିଛି ଫୋର୍ଥ ଫେଜ୍ରେ, ଏଇଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ 21 କ୍ୱେଶ୍ଚିନ୍, ଦ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ, ଆମର ଯେଉଁ NPCI ଅଛି, ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ, ଆଣ୍ଡ କେଉଁ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ କାହା ସହିତ ମିଶିକି, ସେଣ୍ଟ୍ରାଲ ବ୍ୟାଙ୍କ ମିଶିଛି କାହା ସହିତ, ମଉ ସାଇନ୍ ହେଇଛି। ଠିକ୍ ଅଛି, କ'ଣ ହେଇଛି ନା, ଟୁ ଲଞ୍ଚ ଦ ରୁପେ ଡେବିଟ୍ କାର୍ଡ ଇନ୍ ଦେୟାର କଣ୍ଟ୍ରି, ରୁପେର ଡେବିଟ୍ କାର୍ଡଟା ଅଦର କଣ୍ଟ୍ରିର ହବ, କାହା ସହ ନା, ଓମାନର, ସେଣ୍ଟ୍ରାଲ ବ୍ୟାଙ୍କ ହବ, ଓମାନ ସହିତ ସାଇନ୍ କରିଛି ସେ। ଠିକ୍ ଅଛି, ଦେନ୍ ନେକ୍ସଟ ଯିବା, ହଁ, ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ଆଣ୍ଡ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଓମାନ ସାଇନ୍ଡ ଏ ହିଷ୍ଟୋରିକ ମୋ ଟୁ ଲଞ୍ଚ ରୁପେ ଡେବିଟ୍ କାର୍ଡ, ରୁପେ ଡେବିଟ୍ କାର୍ଡଟା କାହାର ନା, ଓମାନ କଣ୍ଟ୍ରିରେ ଲଞ୍ଚ ହବ, କ'ଣ କରିବା ନା, ଦ ନ୍ୟୁ ଏରା ଫାଇନାନ୍ସିଆଲ କନେକ୍ଟିଭିଟି ପାଇଁ। ଓକେ ଗାଇସ୍, ବୁଝିପାରୁଛନ୍ତି। ନେକ୍ସଟ ଦେଖନ୍ତୁ 22 ନମ୍ବର, ହୁ ୱାଜ୍ ଡିକ୍ଲେୟାର ଦ ନ୍ୟାସନାଲ ଆଇକନ, ନ୍ୟାସନାଲ ଆଇକନ୍ କିଏ ଅଛି ବା ଇଲେକ୍ସନ କମିଶନ କମିଶନ ଅଫ୍ ଇଣ୍ଡିଆ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ନ୍ୟାସନାଲ ଆଇକନ୍ ଗୋଟେ ଡିକ୍ଲେୟାର କରିଛି, କିଏ ନା, ଆମର ଅମୀର ଖାନ, ପଙ୍କଜ ତ୍ରିପାଠୀ, ରେଖା ଏଣ୍ଡ ମାଧୁରୀ, ପଙ୍କଜ ତ୍ରିପାଠୀଙ୍କୁ ଆପଏଣ୍ଟମେଣ୍ଟ କରିଛି, ପଙ୍କଜ ତ୍ରିପାଠୀକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଲେକ୍ସନ କମିଶନ ଏଇଟା ଡିକ୍ଲେୟାର କରିଛି ନ୍ୟାସନାଲ ଆଇକନ୍ ହିସାବରେ, ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକିନା ଆଗକୁ ଇଲେକ୍ସନ ଅଛି, ଇଲେକ୍ସନ ରିଲେଟେଡ୍ କ୍ୱେଶ୍ଚିନ୍ ନିଶ୍ଚୟ ପଚାରିବ, ବୁଝିପାରିଲେ। ନେକ୍ସଟ ଦେଖନ୍ତୁ ଏଠି 23 କ୍ୱେଶ୍ଚିନ୍ ନମ୍ବର, ହ୍ୱେର୍ ଡିଡ୍ ଦ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଲଞ୍ଚ ହର୍ ହର୍ଷ୍ଟ୍ରାଟ ଇନିସିଏଟିଭ, ଇଏ ହେଉଛି ଗୋଟେ ହର୍ଷ୍ଟ୍ରାଟ ଇନିସିଏଟିଭ ମାନେ କ'ଣ, ଗୋଟେ ଓମେନ୍ ଲିଡ୍ ଷ୍ଟାର୍ଟଅପ୍, ଗୋଟେ ଓମେନ୍ ଲିଡ୍ ଷ୍ଟାର୍ଟଅପ୍ ଗୋଟେ କରିଛି, ତ କେଉଁଠି କେଉଁ ଜାଗାରେ ଏଇଟା କରିଛନ୍ତି, ଲଞ୍ଚ କରିଛନ୍ତି ନା, ଗୁଜୁରାଟରେ କରିଛନ୍ତି, ଗୁଜୁରାଟରେ ଏଇଟା କରିଛନ୍ତି, କ'ଣ ଏଇଟା ନା, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଲଞ୍ଚ ହର୍ଷ୍ଟ୍ରାଟ ଇନିସିଏଟିଭ, ଏଇଟା ମନେ ମତ କି କେଉଁ ଇନିସିଏଟିଭଟା ଲଞ୍ଚ ହେଇଛି, ହର୍ଷ୍ଟ୍ରାଟ ଇନିସିଏଟିଭଟା କୋର୍ଟ ଅଫ୍ ଦ କୋର୍ଟ ନା, ଆଜି ଇନିସିଏଟିଭ କାହାର ନା, ଗୁଜୁରାଟ ୟୁନିଭର୍ସିଟି ଷ୍ଟାର୍ଟଅପ୍ ଆଣ୍ଡ ଏଣ୍ଟରପ୍ରିନିୟରସିପ୍ କାଉନସିଲ୍ GUSEC ପାଇଁ କ'ଣ କରିବ ନା, ଟୁ ଓମେନ୍ ଲିଡ୍ ଷ୍ଟାର୍ଟଅପ୍କୁ କୁ ପ୍ରୋତ୍ସାହନ ଦେବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ଏଠି 24, ଦ ନୋବେଲ ପ୍ରାଇଜ୍ ଫର୍ କେମିଷ୍ଟ୍ରି, ଆମର ଯେତେବେଳେ ନୋବେଲ ପ୍ରାଇଜ୍ର ଲିଷ୍ଟ ବାହାରିଛି, ସେଥିରେ କେମିଷ୍ଟ୍ରି 3 ଜଣଙ୍କୁ ନୋବେଲ ପ୍ରାଇଜ୍ ମିଳିଛି, ଗୋଟେ ହେଲା କ୍ୟାରିଲନ୍ ବେଟ୍ୟୁଜି, କ୍ୟାରିଲନ୍ ଏଇଟା ମନେ ରଖିବେ, ମୋର୍ଟେନ୍ ମେଲଡଲ୍
ଦେନ୍ ବ୍ୟାରି ସର୍ଫ୍ଲେସ୍, ଏଇ ତିନି ଜଣ ସାଇଣ୍ଟିଷ୍ଟଙ୍କ ନାଁ ମନେ, କେମିଷ୍ଟ୍ରି ବି ମନେ ରଖିବେ, ଏଇଟା ମାନେ 100% ଇମ୍ପୋର୍ଟାଣ୍ଟ, 100 ରୁ 100% ଇମ୍ପୋର୍ଟାଣ୍ଟ, 100% ଇଏ ଆସିବ, ଠିକ୍ ଅଛି ଏକ୍ଜାମ୍ରେ କୋଉ କୋଉ କାହା ଉପରେ କି କାମ ପାଇଁ, ନା କ୍ଲିକ୍ କେମିଷ୍ଟ୍ରି ପାଇଁ, ଏଇଟା ମନେ ରଖିବ। ନୋବେଲ ପ୍ରାଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କେମିଷ୍ଟ୍ରି ପାଇଁ। ନୋବେଲ ପ୍ରାଇଜ୍ ଯେଉଁ ଲିଷ୍ଟ ଜାରି କରିଦିଆଗଲା କେମିଷ୍ଟ୍ରି ପାଇଁ କ'ଣ, ନା ଏଇ ନାଁର ମନେ ରଖିବ, କ୍ୟାରୋଲିନ୍ ବର୍ଟୌଜି, ମୋର୍ଟେନ୍ ମେଲଡନ୍, ଦେନ୍ ବ୍ୟାରି ସର୍ଫ୍ଲେସ୍, ତିନି ଜଣ ଆଗ କ'ଣ କରିଥିଲେ, ନା ସାଇଣ୍ଟିଷ୍ଟକୁ ମିଳିଛି କ'ଣ ପାଇଁ, ନା ଦେ ଆର୍ ପ୍ରେସ୍ଡ ଫର୍ ଦ ଡେଭଲପମେଣ୍ଟ ଅଫ୍ କ୍ଲିକ୍ କେମିଷ୍ଟ୍ରି ପାଇଁ ଆଣ୍ଡ ବାୟୋ ଅର୍ଥୋଗୋନାଲ କେମିଷ୍ଟ୍ରି ପାଇଁ। ଏଇ ଦୁଇଟା ଯାକ ଜିନିଷ ପାଇଁ ତାଙ୍କୁ କ'ଣ ମିଳିଛି, ନୋବେଲ ପ୍ରାଇଜ୍ ଦିଆହେଉଛି। ହେଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ଯେଉଁ ଯେକୌଣସି ଏକ୍ଜାମ୍ ଦେବି ସେଇଥିରେ ସବୁଥିରେ ଆସିବ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, ଇଣ୍ଡିଆ ଫାର୍ଷ୍ଟ ଗ୍ରୀନ୍ ଟେକ୍ ବେସ୍ଡ ଟେକ୍ନୋଲୋଜି, ଇଣ୍ଡିଆର ପ୍ରଥମ ଗ୍ରୀନ୍ ଟେକ୍ ବେସ୍ଡ ଟେକ୍ନୋଲୋଜି, ବିଜନେସ୍ ଇନକ୍ୟୁବେସନ୍ ଅର୍ ଇନକ୍ଲୁସିଭ, ବିଜନେସ୍ ଇନକ୍ୟୁବେସନ୍ ଅର୍ ଇନକ୍ଲୁସିଭ TBI ୱିଲ୍ ବି ସେଟ୍ଅପ୍ କୋଉ ଇନଷ୍ଟିଚ୍ୟୁଟରେ, କୋଉ NIT ଇନଷ୍ଟିଚ୍ୟୁଟ୍ ହେଉଛି, ନା ଏଇଟା ହେଇଛି NIT ଶ୍ରୀନଗରରେ ହେଉଛି। ଇଣ୍ଡିଆର ପ୍ରଥମ ଗ୍ରୀନ୍ ଟେକ୍ ବେସ୍ଡ ଟେକ୍ନୋଲୋଜି NIT ଶ୍ରୀନଗରରେ ଇନଷ୍ଟଲ ହେଉଛି, ଠିକ୍ ଅଛି। ଦେନ୍ 26 ଦେଖ, ଇଣ୍ଡିଆ ହାଜ୍ ଏମର୍ଜଡ୍ ଆଜ୍ ଦ ୱାର୍ଲ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ସୁଗାର। ଅକ୍ଟୋବର ମନ୍ଥରେ ସୁଗାର ପ୍ରଡକ୍ସନରେ ଇଣ୍ଡିଆ ଏକ ନମ୍ବର ହେଲା, ଫାର୍ଷ୍ଟ ରାଙ୍କ ହେଲା ୱାର୍ଲ୍ଡର, ଠିକ୍ ଅଛି। ପ୍ରଡକ୍ସନ୍ 1 ନମ୍ବର, ବଟ୍ ଏକ୍ସପୋର୍ଟ ଯେତେବେଳେ କରୁଛି, ଏକ୍ସପୋର୍ଟ ମାନେ ଅଦର କଣ୍ଟ୍ରିକୁ ଯେତେବେଳେ ପଠାଉଛି, ଏକ୍ସପୋର୍ଟ କରୁଛି, ସେଥିରେ କ'ଣ ଅଛି, ଇଣ୍ଡିଆ ନା ସେକେଣ୍ଡ ଲାର୍ଜେଷ୍ଟ ଅଛି, ବୁଝିପାରିଲେ। ପ୍ରଡକ୍ସନରେ ଫାର୍ଷ୍ଟ ରାଙ୍କ ଅଛି ସୁଗାରର, ବଟ୍ ଏକ୍ସପୋର୍ଟ ଯେତେବେଳେ କରାହେଉଛି, ଏକ୍ସପୋର୍ଟ ଲାର୍ଜେଷ୍ଟ ସୁଗାର ଏକ୍ସପୋର୍ଟର କିଏ, ନା ସେକେଣ୍ଡ ଲାର୍ଜେଷ୍ଟ ହେଇଯିବ ଇଣ୍ଡିଆ, ବୁଝିପାରିଲ। ଅପସନ୍ ଏ ହେଇଯିବ ଆନ୍ସର ଆପଣଙ୍କର। ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍, ହୁ ଆମ୍ ଦ ଫଲୋଇଂ ଓନ୍ ଦ ନୋବେଲ ପ୍ରାଇଜ୍ ଇନ୍ ଲିଟରେଚର। ଆମେ କେମିଷ୍ଟ୍ରିରେ ଦେଖିଥିଲେ, ଏବେ ଦେଖିବା ଲିଟରେଚର, କୋଉ ଲିଟରେଚର କାହାକୁ ମିଳିଛି, ନା ଆମର ଆନି ଅର୍ନକ୍ସକୁ ମିଳିଛି ଲିଟରେଚର ପାଇଁ, ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ବି 200% ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିବ, ବୁଝିପାରୁଛ। ଲିଟରେଚର ପାଇଁ ନୋବେଲ ପ୍ରାଇଜ୍ କିଏ ପାଇଛି, ନା ଆନି ଅର୍ନକ୍ସ ପାଇଛନ୍ତି, କୋଉ କାମ ପାଇଁ, ତାର କୋଉ ୱାର୍କ ପାଇଁ, ନା ଏଇ ଏଇଟା ପାଇଁ, ଏଇ ଲିଟରେଚରଟା ପାଇଁ ମିଳିଛି, ଏଇଟା ମନେ ରଖିଦେ, ଖାଲି ଜଷ୍ଟ ରିଡିଂ କରିଦେ। ଫର୍ ଦ କରେଜ୍ ଆଣ୍ଡ କ୍ଲିନିକାଲ ଆକ୍ୟୁସିଟି ୱିଥ୍ ହୁଇଜ୍ ସି ଅନ୍କଭର୍ସ ଦ ରୁଟ୍ସ ଆଣ୍ଡ ଏଷ୍ଟ୍ରାଞ୍ଜେମେଣ୍ଟ ଆଣ୍ଡ କଲେକ୍ଟିଭ ରିଷ୍ଟ୍ରେନ୍ସ ଅଫ୍ ପର୍ସନାଲ ମେମୋରି, ବୁଝିପାରିଲ। ଏଇ ଏଇ ତାଙ୍କର ଲିଟରେଚର ପାଇଁ ତାଙ୍କୁ କ'ଣ ମିଳିଛି, ନା ନୋବେଲ ପ୍ରାଇଜ୍ ମିଳିଛି ଅର୍ନେସ୍, ଆନି ଅର୍ନେସ୍କୁ, ଏଇଟା ମନେ ରଖିବେ। 28 ନମ୍ବର କ୍ୱେଶ୍ଚିନ୍, ହୁ ୱାଜ୍ ଇନାଗୁରେଟେଡ୍ ଦ ଛତିଶଗଡ଼ ଅଲମ୍ପିକ୍ସ। ଛତିଶଗଡ଼ ଅଲମ୍ପିକ୍ସ କିଏ ଇନାଗୁରେଟ୍ କରିଥିଲେ, ନା ଛତିଶଗଡ଼ ଅଲମ୍ପିକ୍ସ ଛତିଶଗଡ଼ରେ ହିଁ ହେଉଛି, ନା ଛତିଶଗଡ଼ର ଚିଫ୍ ମିନିଷ୍ଟର କିଏ ଅଛନ୍ତି, ନା ଭୂପେଶ ଭଗେଲ ଅଛନ୍ତି, ସେ ହିଁ ଇନାଗୁରେଟେଡ୍ କରିଛନ୍ତି, ନା ଛତିଶଗଡ଼ର ଚିଫ୍ ମିନିଷ୍ଟର ଭୂପେଶ ଭଗେଲ ହାଜ୍ ଇନାଗୁରେଟେଡ୍ ଦ ଛତିଶଗଡ଼ ଅଲମ୍ପିକ୍ସ ଷ୍ଟାର୍ଟ ଫ୍ରମ୍ 6 ଅକ୍ଟୋବର ଟୁ 6 ଜାନୁଆରୀ। ଏ କ୍ୱେଶ୍ଚିନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ଛତିଶଗଡ଼ର ନିଜ ଷ୍ଟେଟ୍ର ଗୋଟେ ଅଲମ୍ପିକ୍ସ କରୁଛି, ଯେଉଁଟାକି 6 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ କ'ଣ, ନା 6 ଜାନୁଆରୀ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁଅସ୍ ରହିବ। ତା ମାନେ କ'ଣ, ଏଇଟା ଆପଣଙ୍କର ନ୍ୟୁଜ୍ରେ ଏନି ଟାଇମ୍ ରହିବ, ସେଥିପାଇଁ ଏଇ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏକ୍ଜାମ୍ ବେସିସ୍ ପାଇଁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନା ରିସେଣ୍ଟଲି ଚନ୍ଦ୍ରାଣୀ ଟୁ ମ୍ୟାପ୍ କରିଛି ଦ ଆବଡାନ୍ସ ଅଫ୍ ଡ୍ୟାସ୍ ଅନ୍ ଦ ମୁନ୍। ମୁନ୍ ଉପରେ ସେ କ'ଣ ଗୋଟେ ପାଇଛନ୍ତି, ଫର୍ ଦ ଭେରି ଫାର୍ଷ୍ଟ ଟାଇମ୍ ୟୁଜିଂ ଦ ଚନ୍ଦ୍ରାଣୀ ଟୁ ଲାର୍ଜ ଏରିଆ ସଫ୍ଟ ଏକ୍ସରେ ସ୍ପେକ୍ଟ୍ରୋମିଟର କ୍ଲାସ୍ ଅନ୍ ବୋର୍ଡ ଅଫ୍ ଦ ଅର୍ବିଟର। ତା ମାନେ ଯେଉଁ ଚନ୍ଦ୍ରାୟନ ଟୁର ଯେଉଁ ଅର୍ବିଟର ଅଛି, ଅର୍ବିଟରର ତା ସିଏ କ'ଣ ଗୋଟେ ପାଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ନା ଆପଣ ସୋଡ଼ିୟମ୍ କଣ୍ଟେଣ୍ଟ ପାଇଛନ୍ତି, କି ସୋଡ଼ିୟମ୍ ପ୍ରେଜେଣ୍ଟ ଇନ୍ ମୁନ୍, ସୋଡ଼ିୟମ୍ ପ୍ରେଜେଣ୍ଟ ଇନ୍ ମୁନ୍। ଏଇଟା କ'ଣ ହେଇଛି, ନା ଏଇ ଅକ୍ଟୋବର ମନ୍ଥରେ ଏଇ ଇସ୍ରୋ, ହେଲା, ଇସ୍ରୋ ଡିକ୍ଲାର କରିଛି କି ଆମେ କ'ଣ କରୁଛେ, ନା ମୁନ୍ରେ ସୋଡ଼ିୟମ୍ ପ୍ରେଜେଣ୍ଟ ଅଛି ବୋଲି ତାକୁ କ'ଣ କରିଛି, ନା ଚନ୍ଦ୍ରାଣୀ ଟୁ ଅର୍ବିଟର ମିଳିଛି। ତ ଏଇଟା ହେଇଯିବ ଆନ୍ସର କ'ଣ, ଏ ହେଇଯିବ, ବୁଝିପାରୁଛ। ତ ସୋଡ଼ିୟମ୍ ଫାଉଣ୍ଡ ଅନ୍ ମୁନ୍ ଫର୍ ଦ ଫାର୍ଷ୍ଟ ଟାଇମ୍ ଏଭର୍ ବାଇ ଇସ୍ରୋ ପ୍ରେଜ୍ରେ ଚନ୍ଦ୍ରାଣୀ ଟୁ ଅର୍ବିଟର, ବୁଝିପାରିଲ। ଚନ୍ଦ୍ରାଣୀ ଟୁ ଅର୍ବିଟରରୁ ଇସ୍ରୋକୁ ମିଳିଛି କି ସୋଡ଼ିୟମ୍ ଆଭେଲେବୁଲ୍ ଅଛି କେଉଁଠି, ମୁନ୍ରେ ଅଛି। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଦେଖ, ଦ ଫାର୍ଷ୍ଟ କନ୍ଫରେନ୍ସ ଅଫ୍ ଦ ଅଗ୍ନି କ୍ୟାମ୍ପେନ୍, ଦ ଫାର୍ଷ୍ଟ କନ୍ଫରେନ୍ସ ଅଫ୍ ଦ ଅଗ୍ନି କ୍ୟାମ୍ପେନ୍। ଅଗ୍ନି କ୍ୟାମ୍ପେନ୍ କ'ଣ, ନା ଅଗ୍ନିତତ୍ତ୍ୱ ଯେଉଁଟା ଅଛି ଆମର, ଅଗ୍ନିତତ୍ତ୍ୱର ଗୋଟେ କ୍ୟାମ୍ପେନ୍ କରାଯାଉଛି, ଯେ ଆମର କ'ଣ ପଞ୍ଚମହାଭୂତରୁ ଗୋଟେ ପାର୍ଟ, ପଞ୍ଚମହାଭୂତର ଗୋଟେ ପାର୍ଟ ହେଉଛି ଅଗ୍ନିତତ୍ତ୍ୱ।
ତାର ଭ୍ୟାଲୁ ତାର ଆୱାରନେସ୍ କ୍ରିଏଟ୍ କରାହଉଛି କି ଆୱାରନେସ୍ କ୍ରିଏଟ୍ କରାହଉଛି କ'ଣ ଅଗ୍ନିତତ୍ଵର ଭ୍ୟାଲୁଟାକୁ ବୁଝାହଉଛି, ତା ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରାହଉଛି କୋଉଠି ନା ଲେ ଲେ କୋଉଠି ନା ଲଦାଖରେ, ଲଦାଖର ଲେରେ ଲେରେ ଏଇ କ୍ୟାମ୍ପେନ୍ଟା ଅଗ୍ନି କ୍ୟାମ୍ପେନ୍ଟା କରାଯାଉଛି, ଠିକ୍ ଅଛି। ଅନ୍ ଦ ସ୍କିମ୍ ଅନ୍ ଦ ଥିମ୍, ଆର ଥିମ୍ କ'ଣ ଅଛି, ଥିମ୍ ହେଉଛି କ'ଣ ନା ସଷ୍ଟେନେବିଲିଟି ଆଣ୍ଡ କଲଚର, ବୁଝିପାରିଲେ। ଅଗ୍ନିତତ୍ଵ କ'ଣ, ଅଗ୍ନିତତ୍ଵ କ୍ୟାମ୍ପେନ୍ କରାହଉଛି କୋଉଠି ନା ଲେକ୍ ଲଦାଖରେ, ତାର ଥିମ୍ ହେଉଛି ସଷ୍ଟେନେବିଲିଟି ଆଣ୍ଡ କଲଚର, ଆର କ'ଣ ମେନ୍ ହେଉଛି ଅଗ୍ନିତତ୍ଵର ଯେଉଁ ଭ୍ୟାଲୁଟା ଆୱାରନେସ୍ଟା କ୍ରିଏଟ୍ କରିବା ପାଇଁ, ଠିକ୍ ଅଛି। ଏଠି ଦେଖନ୍ତୁ, ଟୁ କ୍ରିଏଟ୍ ଦ ଆୱାରନେସ୍ ଅନ୍ ଦ କୋର୍ କନସେପ୍ଟ ଅଫ୍ ଅଗ୍ନିତତ୍ଵ, ଅଗ୍ନିତତ୍ଵର କୋର୍ କନସେପ୍ଟ ବତେଇବା ପାଇଁ, ଆଣ୍ଡ ଏଲିମେଣ୍ଟ ଦାଟ୍ ଇଜ୍ ସିନୋନିମସ୍ ୱିଥ୍ ଏନର୍ଜି ଆଣ୍ଡ ଇଜ୍ ଆମଙ୍ଗ ଦ ଫାଇଭ୍ ଏଲିମେଣ୍ଟସ୍ ଅଫ୍ ପଞ୍ଚ ମହାଭୂତ। ଅଗ୍ନି ଗୋଟେ କ'ଣ, ପଞ୍ଚ ମହାଭୂତର ଗୋଟେ ପାର୍ଟ, ତାର ଆୱାରନେସ୍ଟା କରିବା ପାଇଁ ଆମର କ'ଣ ହେଇଛି, ଆମର ନା ଅଗ୍ନି କ୍ୟାପେନ୍ଟା କରାହଉଛି ଏଇଟା ଲେ ଲେ ଲଦାଖରେ, ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତା ଥିମ୍ଟା କ'ଣ ଥିଲା, ଠିକ୍ ଅଛି। 31 କୋଶ୍ଚିନ୍କୁ ଯିବା, ହୁ ୱାଜ୍ ବିନ୍ ନେମ୍ଡ ଆଜ୍ ଦ ଏଫ୍ଆଇଏଚ୍ ପ୍ଲେୟାର୍ ଅଫ୍ ଦ ଇୟର୍ ଇନ୍ ମେନ୍ସ କାଟାଗୋରି। ଆଚ୍ଛା, ଏଫ୍ଆଇଏଚ୍ କ'ଣ ଆପଣଙ୍କର, ଏଫ୍ଆଇଏଚ୍ କ'ଣ ଆମର ନା ଇଣ୍ଟରନ୍ୟାସନାଲ ଇଣ୍ଟରନ୍ୟାସନାଲ ହକି ଫେଡେରେସନ, ଇଣ୍ଟରନ୍ୟାସନାଲ ହକି ଫେଡେରେସନ, ଏଇଟା କୋଉଠି ଫାଉଣ୍ଡେଡ୍ ହେଇଥିଲା ପଚାରିଦେବ, ଇଣ୍ଟରନ୍ୟାସନାଲ ହକି ଫେଡେରେସନ, ଇଣ୍ଟରନ୍ୟାସନାଲ ହକି ଫେଡେରେସନ କୋଉଠି ଫାଉଣ୍ଡେଡ୍ ହେଇଥିଲା, ନା ପ୍ୟାରିସରେ ଫାଉଣ୍ଡେଡ୍ ହେଇଥିଲା, ଫାଉଣ୍ଡେଡ୍ କୋଉଠି ନା ପ୍ୟାରିସରେ, ପ୍ୟାରିସର ପ୍ୟାରିସ କୋଉଟା, ଫ୍ରାନ୍ସର, ବୁଝିପାରିଲେ। ଆଚ୍ଛା, ତାର ହେଡକ୍ୱାର୍ଟର କୋଉଠି ଅଛି, ନା ସୁଇଜରଲ୍ୟାଣ୍ଡ ଅଛି, ଲୌସେନ, ଲୌସେନ ସୁଇଜରଲ୍ୟାଣ୍ଡରେ ତାର ହେଡକ୍ୱାର୍ଟର ଅଛି, ବୁଝିପାରିଲେ। ଏଇଟା ମନେ ରଖିବେ ସବୁ, ଯାହା ଯାହା ଲେଖୁଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପାଇଁ, ଲୌସେନ ସୁଇଜରଲ୍ୟାଣ୍ଡ ତାର ହେଡକ୍ୱାର୍ଟର ଅଛି, ହେଲା। ଆଚ୍ଛା, ଏଠି କ'ଣ ହେଲା ନା ସେ ପ୍ରତିବର୍ଷ ତାର କ'ଣ ଏଫ୍ଆଇଏଚ୍ ପ୍ଲେୟାର ପ୍ଲେୟାର ଅଫ୍ ଦ ଇୟର୍ ବାହାର କରେ, ଏଫ୍ଆଇଏଚ୍ ପ୍ଲେୟାର, ଏଫ୍ଆଇଏଚ୍ ପ୍ଲେୟାର ଅଫ୍ ଦ ଇୟର୍। ଏଥର କ'ଣ ହେଇଛି ନା ଏଫ୍ଆଇଏଚ୍ ପ୍ଲେୟାର ଅଫ୍ ଦ ଇୟର୍ 2022ର କିଏ ହେଇଛନ୍ତି, ନା ଆମର ଇଣ୍ଡିଆନ୍ ପ୍ଲେୟାର ହେଇଛି, ଇଣ୍ଡିଆନ୍ ପ୍ଲେୟାର, ଇଣ୍ଡିଆନ୍ ହକି ପ୍ଲେୟାର କିଏ ହେଇଛନ୍ତି, ନା ମନପ୍ରୀତ ସିଂ ହେଇଛି, ଇଣ୍ଡିଆନ୍ ହକି ପ୍ଲେୟାର ମନପ୍ରୀତ ସିଂ ହେଇଛି। ମନପ୍ରୀତ ସିଂ କ'ଣ ଗୋଟେ ଡିଫେଣ୍ଡର ହିସାବରେ ଖେଳୁଛନ୍ତି, ଷ୍ଟାର ଡିଫେଣ୍ଡର, କାହାର ନା ହକି ଟିମ୍, ଇଣ୍ଡିଆନ୍ ହକି ଟିମ୍ର ଷ୍ଟାର ଡିଫେଣ୍ଡର, ବୁଝିପାରିଲେ। ବୁଝିପାରିଲେ ମୁଁ କ'ଣ କ'ଣ କହୁଛି, ଏଠି ଆମର ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଏଫ୍ଆଇଏଚ୍ ଫାଉଣ୍ଡେଡ୍ ହେଲା ପ୍ୟାରିସ ଫ୍ରାନ୍ସରେ, ହେଡକ୍ୱାର୍ଟର ଲୌଜାନା ସୁଇଜରଲ୍ୟାଣ୍ଡରେ ଅଛି। ଆମର ମେନ୍ କାଟାଗୋରିରେ ଆମର ଇଣ୍ଡିଆନ୍ ପ୍ଲେୟାରକୁ ମିଳିଛି ହରମନପ୍ରୀତ କୌର, ହରମନପ୍ରୀତ ସିଂଙ୍କୁ ମିଳିଛି, ଠିକ୍ ଅଛି। ଯିବା ଆଗକୁ, ଏଇଠି ସେଇ ଜିନିଷ, ହରମନପ୍ରୀତ ସିଂ ଷ୍ଟାର ଡିଫେଣ୍ଡର ହିସାବରେ ଖେଳୁଛନ୍ତି, ଠିକ୍ ଅଛି। ପ୍ୟାରିସ ଆମର ଫ୍ରାନ୍ସ ରହୁଛି ଫାଉଣ୍ଡେଡ୍ ହେଇଥିଲା, ବଟ୍ ଲୌଜାନା ସୁଇଜରଲ୍ୟାଣ୍ଡ ତାର ହେଡକ୍ୱାର୍ଟର ଅଛି। ନେକ୍ସଟ ଦେଖନ୍ତୁ, 32 ଫର୍ମର ଇଣ୍ଡିଆନ୍ କ୍ରିକେଟ କିଏ ହାଜ୍ ଲଞ୍ଚ ଏ ମେଡ୍ ଇନ୍ ଇଣ୍ଡିଆ କ୍ୟାମେରା ଡ୍ରୋନ୍, ସେ ମେଡ୍ ଇନ୍ ଇଣ୍ଡିଆ ଗୋଟେ କ୍ୟାମେରା ଡ୍ରୋନ୍ ଯାର ନାଁ ହେଉଛି ଡ୍ରୋନି, ଯାର ନାଁ ହେଉଛି ଡ୍ରୋନି, ଗୋଟେ ଡ୍ରୋନ୍ଟେ ଲଞ୍ଚ କରି ଦିଆଯାଇଛି ୱିଥ୍ ଆଡ଼ଭାନ୍ସଡ୍ ଫିଚର୍ସ ମ୍ୟାନୁଫ୍ୟାକ୍ଚର ଗରୁଡ଼ ଏୟାର ସ୍ପେସ୍, ଗରୁଡ଼ ଏରୋ ସ୍ପେସ୍ ଦ୍ୱାରା ଆମର ଡ୍ରୋନି ନାମକ ଗୋଟେ ମେଡ୍ ଇନ୍ ଇଣ୍ଡିଆ କ୍ୟାମେରା ଡ୍ରୋନ୍ ଲଞ୍ଚ କରି ଦିଆଯାଇଛି। କାହା ଦ୍ୱାରା ନା ଫର୍ମର ଇଣ୍ଡିଆନ୍ କ୍ରିକେଟର କିଏ ନା ମହେନ୍ଦ୍ର ସିଂ ଧୋନି, MSD, ଠିକ୍ ଅଛି। ଫର୍ମର ଇଣ୍ଡିଆନ୍ କ୍ରିକେଟ ମହେନ୍ଦ୍ର ସିଂ ଧୋନି ଲଞ୍ଚ କରିଛନ୍ତି ମେଡ୍ ଇନ୍ ଇଣ୍ଡିଆ କ୍ୟାମେରା ଡ୍ରୋନ୍ ନେମ୍ଡ ଡ୍ରୋନି, ଏଇଟା ବାଇକ୍ କାହା ଦ୍ୱାରା ନା ଗରୁଡ଼ ଏରୋ ସ୍ପେସ୍ ଦ୍ୱାରା, କ୍ଲିଅର ହେଲେ କନସେପ୍ଟ। ଯିବା ଆଗକୁ, ନେକ୍ସଟ ଦେଖନ୍ତୁ, 33 କ୍ୱେଶ୍ଚିନ୍, ହୁ ୱାଜ୍ ବିନ୍ ନେମ୍ ଆଜ୍ ଦ ଏଫ୍ଆଇଏଚ୍ ପ୍ଲେୟାର ଅଫ୍ ଦ ଇୟର୍ ଆୱାର୍ଡ ଇନ୍ ଓମେନ୍ କାଟାଗୋରି। ମୁଁ ମେନ୍ କାଟାଗୋରିରେ କହିଲି କିଏ ନା ହରମନପ୍ରୀତ ସିଂ, ମେନ୍ କାଟାଗୋରିରେ କ'ଣ କହିଥିଲେ ଆପଣଙ୍କୁ, ହରମନପ୍ରୀତ ସିଂ ଯେ ଇଣ୍ଡିଆନ୍ ଷ୍ଟାର ଡିଫେଣ୍ଡର। ଓମେନ୍ର ପଚାରିଛି, ଓମେନ୍ର କିଏ ନା ଫେଲିସ ଆଲବର, ଫେଲିସ ଆଲବର୍ସ ଯିଏକି ନେଦରଲ୍ୟାଣ୍ଡର ପ୍ଲେୟାର, ଓମେନ୍ର ନେଦରଲ୍ୟାଣ୍ଡର ପ୍ଲେୟାର, ଏଇଟା କଣ୍ଟ୍ରିର ନାଁଟା ମନେ ରଖି, ନେଦରଲ୍ୟାଣ୍ଡର ପ୍ଲେୟାର ଫେଲିସ ଆଲବର୍ସକୁ ଆମର କ'ଣ ମିଳିଛି ନା ଓମେନ୍ କାଟାଗୋରିରେ ଏଫ୍ଆଇଏଚ୍ ପ୍ଲେୟାର ଅଫ୍ ଦ ଇୟର୍ ଆଉଟ୍ ମିଳିଛି, ଠିକ୍ ଅଛି। ନେକ୍ସଟ 34 ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ ୱିଲ୍ ହୋଷ୍ଟ 37th ଏଡିସନ୍ ଅଫ୍ ନ୍ୟାସନାଲ୍ ଗେମ୍ସ ଇନ୍ ଅକ୍ଟୋବର 2023। ଆଚ୍ଛା, ଆମର ଏବେ କରେଣ୍ଟଲି 36th ଏଡିସନ୍ ଯାଇଛି, 36th ଏଡିସନ୍ ଯାଇଛି, କ'ଣ ନା ଆମର ନ୍ୟାସନାଲ୍ ଗେମ୍ସର, ନ୍ୟାସନାଲ୍ ଗେମ୍ସର, ନ୍ୟାସନାଲ୍ ଗେମ୍ସର 36th ଏଡିସନ୍ ଯାଇଛି। କେଉଁଠି ହେଉଥିଲା, ନା ଗୁଜୁରାଟରେ ହେଉଥିଲା, ଏଇଟା ମନେ ରଖିବ, ଗୁଜୁରାଟରେ ପଚାରିବ କେଉଁଠି ହେଉଥିଲା 36th ଏଡିସନ୍ ନ୍ୟାସନାଲ୍ ଗେମ୍ସ। ତାପରେ ଡିକ୍ଲେୟାର କରାଗଲା 37th ଏଡିସନ୍ର ନ୍ୟାସନାଲ୍ ଗେମ୍ କେଉଁଠି ହେବ, 37th ଏଡିସନ୍ର ନ୍ୟାସନାଲ୍ ଗେମ୍ କେଉଁଠି ହେବ, ନା କେଉଁଠି ହେବ, ନା ଡିକ୍ଲେୟାର ଅଲରେଡ଼ି ଡିକ୍ଲେୟାର କରିଦିଆଯାଇଛି କି ଗୋଆରେ କରାଯିବ,
ବୁଝିପାରୁଛ ସମସ୍ତେ? ଏଇଟା କେବେ ହେଇଥିଲା ନା 2000 ତମର କେବେ ନା 2000 ତମର 21ରେ ହେଇଥିଲା। 36th ଏଡିସନ ନ୍ୟାସନାଲ ଗେମ୍ସ ତମର କୋଉଠି ହେଇଥିଲା ନା 2021ରେ ହେଇଥିଲା। ଏଇଟା ଏଇଟା କେତେ ହବ ନା 2000 ତମର ସରି 2022ରେ ହେଇଥିଲା। ଏଇଟା କରେଣ୍ଟଲି ଏବେ ହେଇଥିଲା ନା 2022ରେ ନ୍ୟାସନାଲ ଗେମ୍ 36th ଏଡିସନ ହେଇସାରିଛି। ଏବେ 2023ରେ ହବ, 2023 ଅକ୍ଟୋବରରେ ହବ, ବୁଝିପାରିଲ? ସେଥିପାଇଁ ଡିକ୍ଲେୟାର କଲା 37th ଏଡିସନଟା 2023ରେ ହବ, ବୁଝିପାରିଲେ? ଏଇଟା 2022ରେ ଅଲରେଡି ଏବେ କରେଣ୍ଟଲି ହେଇଛି। ତାପରେ ଏଇଟା ବି ତମର ଭେରି ଭେରି 200% ଇମ୍ପୋର୍ଟାଣ୍ଟ ହେଇଯିବ ନ୍ୟାସନାଲ ଗେମ୍ସ ଉପରେ, ଠିକ୍ ଅଛି? ନେକ୍ସଟ ଏଇଟା ଦେଖ, ଦ ଇଣ୍ଡିଆନ ଅଲମ୍ପିକ ଆସୋସିଏସନ ହାଜ୍ କନଫର୍ମ ଦ୍ୟାଟ୍ ଦ ଗୋଆ ୱିଲ୍ ହୋଷ୍ଟ 37th ଏଡିସନ ଅଫ୍ ନ୍ୟାସନାଲ ଗେମ୍ସ ଇନ୍ ଅକ୍ଟୋବର 2023। 2023ରେ ଇଏ ହବ 37ଟା, ଆପଣ 36ଟା ବି ମନେ ରଖିଦେବେ। ଆମର ଗୁଜୁରାଟରେ ହେଇଥିଲା 2022ର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖ, ହୁ ହାଜ୍ ବିନ୍ ରିଲିଜ୍ ଦ ଅପରେସନ୍ସ ମ୍ୟାନୁଆଲ। ଅପରେସନ୍ସ ମ୍ୟାନୁଆଲ ରିଲିଜ୍ ହେଇଛି କ'ଣ ନା ବେଟି ବଚାଓ ବେଟି ପଢ଼ାଓର, ବେଟି ବଚାଓ ବେଟି ପଢ଼ାଓର ଅପରେସନ୍ ମ୍ୟାନୁଆଲ କେଉଁଠି ହବ ନା ଆମର ମିନିଷ୍ଟ୍ରି ଅଫ୍ କିଏ ନା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କରିବ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଏଇଟା କରିବ, ଚାଇଲ୍ଡ ଡେଭଲପମେଣ୍ଟ କରିବ। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ମିନିଷ୍ଟର କିଏ ଅଛନ୍ତି ନା ସ୍ମୃତି ଇରାନୀ, ସ୍ମୃତି ଜୁବିନ ଇରାନୀ ଅଛନ୍ତି। ତ ସ୍ମୃତି ଇରାନୀ କ'ଣ କଲେ ନା ଏଇଟା ରିଲିଜ୍ କରିଛନ୍ତି ଅପରେସନ୍ ମ୍ୟାନୁଆଲଟା କାହାର ନା ବେଟି ବଚାଓ ବେଟି ପଢ଼ାର। ଏଇଟା ଓମେନ୍ ଯେହେତୁ ଏଇଟା ଓମେନ୍ ଆମର ବେଟି ବଚାଓ ବେଟି ପଢ଼ାଓ ଉପରେ କ୍ୟାମ୍ପେନ୍ଟା ଅଛି, ସେଥିପାଇଁ ଇଏ କ୍ୱେଶ୍ଚିନ୍ଟା 100% ଇମ୍ପୋର୍ଟାଣ୍ଟ ହେଇଯାଉଛି। ସ୍ମୃତି ଜୀବନ ଇରାନୀ କ'ଣ ଅଛି ନା କରେଣ୍ଟଲି ମିନିଷ୍ଟ୍ରି ଅଫ୍ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଅଛନ୍ତି। ଆଉ କ'ଣ ମିନିଷ୍ଟ୍ରି ଅଛି ନା ମିନିଷ୍ଟ୍ରି ଅଫ୍ ମାଇନୋରିଟି ଆଫେୟାର୍ସରେ ବି ଅଛନ୍ତି, ମିନିଷ୍ଟ୍ରି ଅଫ୍ ମାଇନୋରିଟି ମାଇନୋରିଟି ଆଫେୟାର୍ସରେ ବି ସେ ମିନିଷ୍ଟର ଅଛନ୍ତି, ବୁଝିପାରିଲେ? ଯେତିକି ଜିନିଷ କହୁଛି ସେତିକି ମନେ ରଖନ୍ତୁ, ଠିକ୍ ଅଛି? ଦେନ୍ ଆପଣ ଭଲସେ ଶୁଣନ୍ତୁ, ଶୁଣିକି ବି ଆପଣ ମନେ ରଖି ଦେଇପାରିବେ, ଠିକ୍ ଅଛି? ଯଦି ଆପଣ ଯାହା ଯାହା ମଝିରେ ଯଦି କିଛି ଇନଫର୍ମେସନ୍ ଦେଲେ ତାକୁ ବି ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇଫେକ୍ଟିଭ୍ ରହିବ। ତାପରେ ଗୋଟିଏ ଜିନିଷ କହିବି କି ଆମେ କ'ଣ କଲେ ନା ଅପ୍ ଟୁ 35 କ୍ୱେଶ୍ଚିନ୍, ଏ ପ୍ରଥମ ପାର୍ଟରେ 1ରୁ 15ଟା କ୍ୱେଶ୍ଚିନ୍ କରିଥିଲେ, ଆଜି 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଏମିତି କରିକି 5ଟା ପାର୍ଟରେ ଆମେ ଅକ୍ଟୋବର ମାସର ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତାପରେ ପୁଣି ନେକ୍ସଟ ମନ୍ଥ କରିକି ଏମିତି 6 ମନ୍ଥର ଆମେ ଅପ୍ ଟୁ ଜାନୁଆରୀ ଭିତରେ ଆମ 6 ମନ୍ଥର କରେଣ୍ଟ ଆଫେୟାର୍କୁ ଫଲୋ କରିବା, ଠିକ୍ ଅଛି? ଥ୍ୟାଙ୍କ ୟୁ ଗାଇଜ୍। ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ସେୟାର କରିକି କମେଣ୍ଟ କରି ନିଶ୍ଚୟ